ତେଣୁ ଭାବର ଏଇ କାର୍ଯ୍ୟକ୍ରମ ଚାଲିଛି। ଅତି ଶୀଘ୍ର ମୋତେ ଶିକ୍ଷା ପ୍ରଦାନ କରି ଏଠାରୁ ବିଦାୟ ଏଠୁ ମୋତେ ବିଦାୟ କର। ବହୁରେ ଆସିଯିବ। ତେଣୁ ଯାହା ଅଛି ଆପଣଙ୍କ କୁଟୀର ମଧ୍ୟରେ ଅତି ଶୀଘ୍ର ମୋତେ ପ୍ରଦାନ କରେ। ମୁଁ ଏହି ଠାରୁ ପ୍ରସ୍ଥାନ କରିବା। Yeah.
वर्तमान गोटे भजन दे विश्राम सुंदरी नुहे तती रे नुहे तती नुहे तती रे नुहे तती होना मोरा विश्व बांधन होना मोरा विश्व बांधन मुही ओठे लंका अधिपति रे नुहे तती Satoria, बाकी रही जाइथिबा मोर